ଗୋଟିଏ ନଗରରେ ଭାନୁପ୍ରତାପ ନାମରେ ଜଣେ ରାଜା ଥିଲେ। ତାଙ୍କ ରାଜ୍ୟ ବହୁତ ଖୁସିରେ ଥିଲା। ସେହି ରାଜ୍ୟର ଲୋକମାନେ ବହୁତ ପରିଶ୍ରମୀ ଏବଂ ସଚୋଟପଣିଆ ଲୋକ ଥିଲେ। ଏହି ନଗରରେ ଜଣେ ବ୍ରାହ୍ମଣ ଥିଲେ। ସେ ଚତୁର ଏବଂ ପ୍ରସିଦ୍ଧ ଥିଲେ। ରାଜାଙ୍କ ପାଖରେ ବସି ଜ୍ଞାନ ଏବଂ ବ୍ୟବହାର ପ୍ରଦର୍ଶନ କଲେ। ରାଜା ସେହି ପଣ୍ଡିତଙ୍କୁ ବିଭିନ୍ନ ଧର୍ମ ଉପରେ ପ୍ରଶ୍ନ ପଚାରିଲେ। ତମେ ଆଉ ତମ ସହିତ କିଏ କିଏ ରହୁଛନ୍ତି? 5 ବର୍ଷ ପୂର୍ବରୁ ମୋ ପତ୍ନୀର ଦେହାନ୍ତ ହୋଇଗଲା। ଆଉ ଘରେ ମୁଁ ଆଉ ମୋ ପୁଅ ରହୁଛୁ। ମୋ ପୁଅ ପାଠ ପଢ଼ିବାକୁ ଯାଉଛି। ରାଜା ସେହି ପଣ୍ଡିତଙ୍କ ଉପରେ ବହୁତ ଖୁସି ହେଲେ ଆଉ ତାଙ୍କୁ ବହୁତ ଉପହାର ଦେଲେ। ରାଜାଙ୍କ ରାଜ୍ୟରେ ବହୁତ ସୈନିକ ମନ୍ତ୍ରୀ ନିଜ ନିଜ ଜାଗାରେ କାମ କରୁଥିଲେ। ସେହି ସୈନିକ ମଧ୍ୟରୁ 2 ଜଣ ସୈନିକ ସେ ଲୋକଙ୍କୁ ବହୁତ ହଇରାଣ କରୁଥିଲେ। ଗୋଟେ ଦିନ ପଣ୍ଡିତଙ୍କ ପୁଅ ପାଠଶାଳାକୁ ଯାଉଥିଲା ବେଳେ ସେହି 2 ଜଣ ଦୁଷ୍ଟ ସୈନିକ ଦେଖିଦେଲେ। ଆରେ ଉଠ ମୋ ବାଟରୁ, ମୋତେ ଯିବାକୁ ଦିଅ। ମୋତେ ପାଠଶାଳା ଯିବାକୁ ଡେରି ହୋଇଯାଉଛି। ଆରେ ଯିବାକୁ ଦବୁ ତତେ ପାଠଶାଳାକୁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେଇଦେ, ତାପରେ ଯିବୁ। ହଉ ଠିକ୍ ଅଛି ତାହେଲେ, ପଚାର କ'ଣ ପଚାରୁଛ? ଏଇ ଦେଖ, ମୋ ହାତରେ ଗୋଟିଏ ସୁନାର ମୁଦ୍ରା ଆଉ ଗୋଟିଏ ହାତରେ ଚାନ୍ଦିର ମୁଦ୍ରା। ତାହେଲେ ସୁନାର ଦାମ ଅଧିକ ନା ଚାନ୍ଦିର ଦାମ ଅଧିକ? ଚାନ୍ଦି ଗୋଟିଏ ବହୁମୂଲ୍ୟବାନ ଧାତୁ। ଏହା ଶୁଣି ସୈନିକମାନେ ବହୁତ ହସିଲେ ଏବଂ ତାହାକୁ ଚାନ୍ଦିର ମୁଦ୍ରା ଦେଲେ। ସୈନିକମାନେ ପୂରା କଥା ରାଜାଙ୍କୁ ଯାଇ କହିଲେ। ତମେ ସେହି ପଣ୍ଡିତ ପୁଅକୁ ବାରମ୍ବାର ପଚାରିବ ଯେ ସୁନାର ମୁଦ୍ରା ଅଧିକ ମୂଲ୍ୟବାନ ନା ଚାନ୍ଦିର ମୁଦ୍ରା ଅଧିକ ମୂଲ୍ୟବାନ। ସୈନିକମାନେ ସବୁବେଳେ ପାଠଶାଳାକୁ ଗଲାବେଳକୁ ସେହି ପ୍ରଶ୍ନ ପଚାରନ୍ତି ଯେ କୁହ, ସୁନା ଓ ଚାନ୍ଦି ମଧ୍ୟରେ କିଏ ଅଧିକ ମୂଲ୍ୟବାନ? ପଣ୍ଡିତର ପୁଅ ସବୁବେଳେ ଚାନ୍ଦିର ମୂଲ୍ୟ ଅଧିକ କହି ଚାନ୍ଦିର ମୁଦ୍ରା ନେଉଥିଲା। ଏହି କଥାକୁ ବହୁତ ମାସ ଧରି ବିତିଗଲା। ରାଜା ରହିପାରିଲେନି। ସେ ପଣ୍ଡିତକୁ ଡକାଇଲେ ଓ ସବୁ କଥା କହିଲେ। ସିଏ ଚାଲି ଚାଲି ଗଲେ। ଘରେ ତାଙ୍କ ପୁଅ ପାଠ ପଢ଼ୁଥିଲା। ପୁଅ, ଯଦି ମୁଁ କହେ ସୁନା ଓ ଚାନ୍ଦି ମଧ୍ୟରେ କିଏ ଅଧିକ ମୂଲ୍ୟବାନ ବୋଲି ତୁ କହିବୁ? ସୁନା ଚାନ୍ଦିଠାରୁ ଅଧିକ ମୂଲ୍ୟବାନ ଧାତୁ। ତାହେଲେ ପୁଅ, ରାଜାଙ୍କ ସୈନିକମାନେ ସବୁବେଳେ ପଚାରିଲେ ତୁ ତାଙ୍କୁ ଚାନ୍ଦିର ମୂଲ୍ୟବାନ ଅଧିକ କହୁଥିଲୁ କ'ଣ ପାଇଁ? ବାପା, ସେ ସୈନିକମାନେ ମୋତେ ସବୁବେଳେ ହଇରାଣ କରୁଥିଲେ ଆଉ ସବୁବେଳେ ସେହି ଗୋଟିଏ ପ୍ରଶ୍ନ ସବୁବେଳେ ପଚାରୁଥିଲେ। ଆଉ ମୁଁ ସବୁବେଳେ ଚାନ୍ଦିର ଅଧିକ ମୂଲ୍ୟବାନ କହୁଥିଲି। ମୋତେ ସେହି ଚାନ୍ଦିର ମୁଦ୍ରା ଦେଉଥିଲେ। ସେ ତା ବାପାଙ୍କୁ ସେହି ମୁଦ୍ରା ପାଖକୁ ନେଇଗଲା। ସେ ତାର ବୁଦ୍ଧି ଦ୍ୱାରା ଏକାଠି କରିଥିଲା। ତାପରେ ପଣ୍ଡିତ ରାଜାଙ୍କ ପାଖକୁ ଚାଲି ଚାଲି ଗଲା ଆଉ ସବୁ କଥା କହିଲା। ମୋ ପୁଅ ଚତୁରରେ ବୁଦ୍ଧି ଖଟାଇ ଗୋଟିଏ ଜାଗାରେ ଚାନ୍ଦିର ମୁଦ୍ରା ଏକାଠି କରି ରଖିଥିଲା। ସେ ଚାନ୍ଦିର ମୁଦ୍ରା ଗୋଟିଏ ସୁନା ଠାରୁ ବହୁତ ଗୁଣ ଅଧିକ। ରାଜା ପଣ୍ଡିତର ପୁଅ ଉପରେ ବହୁତ ଖୁସି ହେଲେ ଆଉ ତାକୁ ରାଜ୍ୟର ଜ୍ଞାନକାର ବନାଇଦେଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।